ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ହେଉଛି ଅନଲାଇନ୍ ଫ୍ରଡ଼୍ ବିଷୟରେ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଜାଣିପାରିବେ କ'ଣ ହେଇଛି। ଆମ ଆଖ ଅଞ୍ଚଳରେ ଜଣେ ଭାଇ, ସେ ଗୋଟେ ଫେସବୁକ୍ ଯେଉଁ ଆଡ଼୍ ଆସେ, ଫେସବୁକ୍ ଆଡ଼୍ରେ ସେ ଦେଖିଲେ ଗୋଟେ 5500 ଟଙ୍କାର ଗୋଟେ ଲ୍ୟାପଟପ୍ ଅଛି। ସେ ଲ୍ୟାପଟପ୍ ସେ ମାନେ କିଣିବା ପାଇଁ ଚାହିଁଲେ। ଦେଖିଲେ ଏତେ କମ୍ ଟଙ୍କା ଲ୍ୟାପଟପ୍। ତାଙ୍କର ବୟସ 25-26 ହେବ। ସୋସିଆଲ ମିଡ଼ିଆ ଯୁଗ, ଅନଲାଇନ୍ ଯୁଗ ତ 26 ମସିହାରେ ଦେଖନ୍ତୁ, ସିଏ ବି ବୋକା ବନିଗଲେ। 25,000 ଟଙ୍କା ସେ ମାନେ ଉଡ଼େଇଦେଲେ, ମାନେ ତାକୁ ଦେଇଦେଲେ। କ'ଣ କଲେ? କିନ୍ତୁ ଲ୍ୟାପଟପ୍ ପାଇଲେନି। ଫାଷ୍ଟ କ'ଣ କଲେ? ସେ ତାଙ୍କର କଣ୍ଟାକ୍ଟ କଲେ। ସେ କହିଲେ, ତୁମକୁ ପ୍ରଥମେ କିଛି ପଇସା ବୁକିଂ କରିକି ହେବ। ସେ ପ୍ରଥମେ କଲେ 550 ଟଙ୍କା ବୁକିଂ କଲେ। ପ୍ରଥମେ ବୁକିଂ କଲେ, ତାପରେ କହିଲେ, ଆଉ କିଛି ପଇସା ଦିଅ। କହିଲେ, କେତେ ଟଙ୍କା? କହିଲେ, 2000 ଟଙ୍କା ଦେଇକି ଆପଣଙ୍କୁ ଆଉ ଗୋଟେ ପୁଣି ପ୍ରି ବୁକିଂ କରିବାକୁ ପଡ଼ିବ। ପୁଣି ସେ 2000 ଦେଲେ। ଏରକମ ଦେଇ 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 ସେ ପୁରା ଯାଇକି କେତେ ଟଙ୍କା ଦେଲେ? 17,000 ଟଙ୍କା ଦେଇ ସାରିଲେଣି। ତାପରେ ତାଙ୍କ ଆକାଉଣ୍ଟରୁ ପଇସା ସରିଗଲା। ଯଦି ତାଙ୍କ ଆକାଉଣ୍ଟରୁ ପଇସା ସରିଗଲା, କ'ଣ ସେଇଠି କ'ଣ କହିଲେ? ସେଠି କହିଲେ, ଆଉ ତ ନାହିଁ ପଇସା। ତାଙ୍କୁ ଫୋନ୍ କରି କହିଲେ, ଆମର ନାହିଁ ପଇସା। ସିଏ ବି ଆହୁରି ମାଗୁଛନ୍ତି ଅନଲାଇନ୍ ଫ୍ରଡ଼୍ ବାଲା। ଇଏ ଆହୁରି ଦେଇ ଚାଲିଥିବେ। କିନ୍ତୁ ଦେଖେ, ଯେହେତୁ ସରିଗଲା ଆକାଉଣ୍ଟରୁ ପଇସା, ସେ 17,500 ଟଙ୍କା ଅଲରେଡ଼ି ଦେଇଦେଲେ। ଯେମିତି ଦେଲେ, ଆକାଉଣ୍ଟରୁ ପଇସା ସରିଗଲା। ଯେମିତି ଆକାଉଣ୍ଟରୁ ସରିଯାଇଛି ପଇସା, ସେଠି କ'ଣ କରିବେ? ସେ କହିଲେ, ହଉ, ତମେ ନାହିଁ ପଇସା, ଆମେ ତୁମ ପଇସା ରିଟର୍ନ କରିଦେବୁ। ଖୁସି ହେଲେ, କହିଲେ, ଯାହା ହଉ, ପଇସା ରିଟର୍ନ ହେଇଯିବ। ଯେମିତି ଦେଖିଲେ ପଇସା ରିଟର୍ନ ହେଇଯିବ, କ'ଣ କରିତେ ହେବ? ତୁମ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଏଇଟା ସବୁ ଡକୁମେଣ୍ଟ ନେଲେ। ଆଉ ଡକୁମେଣ୍ଟ ନେଲେ, କହିଲେ ଗୋଟେ ଓଟିପି ଯିବ, ସେ ଓଟିପିଟା ଦେବେ। ମାନେ ଦେଖନ୍ତୁ, ଆଉ ପୁଣି ସେ କ'ଣ କଲେ? ଓଟିପି ଦେଲେ। ଓଟିପି ଆଇଲା। ସେ ସେଇ ଯେଉଁ ଆକାଉଣ୍ଟ ନମ୍ବର ଆଉ ଯେଉଁ ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେଲେ, କ'ଣ କଲେ ନା ସେ ଗୋଟେ ଫାଟାକ ବ୍ୟାଙ୍କ ଅଛି ଅନଲାଇନ୍, ସେ ସାଙ୍ଗେ ସାଙ୍ଗେ ଲୋନ୍ କରିଦେଲେ 8000 ଟଙ୍କା। ଯେଉଁ 8000 ଲୋନ୍ କରିଦେଲେ, କାହା ଲୋନ୍ କରେ? ଇଏ ଦେଇଦେଲେ ସବୁ ଡକୁମେଣ୍ଟ। ଡକୁମେଣ୍ଟ ଦେଇ ସାଙ୍ଗେ ସାଙ୍ଗେ ଲୋନ୍ ସେ ଆପ୍ଲାଏ କରିଦେଲେ। ଯେଉଁ ଲୋନ୍ ଆପ୍ଲାଏ କରିଦେଲେ, ସେ ଲୋନ୍ ଉଠେଇ ନେଲେ। ତାପରେ ଯେମିତି ମାସେ ହେଇଗଲା, ଲୋନ୍ ମାନେ ସିଏ ଆଉ ଜାଣିପାରୁନାହାନ୍ତି, ସିଏ ପଇସା ଅଲରେଡ଼ି ୱେଷ୍ଟ, ପଇସା ପଳେଇଛି। ହେଲେ ମାସେ ହେଲା, କିସ୍ତି ବାଲା ଫୋନ୍ କଲେ। ଆଉ ଇଏ ଆଉ କହୁଛନ୍ତି, ସେ ଆଉ ପଇସା ଫେରେନି। ଇଏ ଆଉ ଟିକେ କିଛି କହିଲେନି। ସେ ଦେଖିଲେ, ଇଏ କହିଲେ, ପଇସା କ'ଣ ଫେରୁନାହାନ୍ତି? ତାପରେ ୟାକୁ ଫୋନ୍ ଆଇଲା, କହିଲା, ମାନେ ଆକାଉଣ୍ଟ ଆଇଲା 8000, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ସାଙ୍ଗେ ସାଙ୍ଗେ କାଟିନେଲେ। ଏରକମ ବହୁତ କେସ୍ ହେଇଛି ରେମୁଣା, ରେମୁଣା ଆଉ ସେପଟେ ବସ୍ତା ସାଇଡ଼୍ରେ। ମୁଁ ଦେଖୁଥିଲି ନ୍ୟୁଜ୍ରେ, ବହୁତ କେସ୍ ଏରକମ ହେଇଛି। ତାପରେ ସେ ଭାଇ ମାସେ ପରେ କଲ୍ କଲେ, କହିଲେ, ଆପଣଙ୍କ କିସ୍ତିଟା ଦିଅନ୍ତୁ। କହିଲେ, କି କିସ୍ତି? ଇଏ ତ ପଇସା ଉଠାନ୍ତି। ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଅନଲାଇନ୍ ଯୁଗ, ସୋସିଆଲ ମିଡ଼ିଆ ଯୁଗରେ ବି ମାନେ ମାନେ 26-27 ବର୍ଷର ଟୋକାଟେ, ସିଏ ବି ଅନଲାଇନ୍ରେ ଫ୍ରଡ଼୍ ହେଉଛି। ମାନେ କମ୍ ଜିନିଷ, ମାନେ लालच, लालच बुरी बात है। ସେ ଦେଖିଲେ 5000 ଟଙ୍କାର ଗୋଟେ ଲ୍ୟାପଟପ୍। ସେଥିପାଇଁ କହୁଛି, ଆପଣମାନେ ସତର୍କ ରୁହନ୍ତୁ, ସଦାବେଳେ ସତର୍କ ରହିଥିବେ। ଅନଲାଇନ୍ ଫ୍ରଡ଼୍ ପହଞ୍ଚିନି। ଅନଲାଇନ୍ ଆଜିକାଲି ବହୁତ ଅନଲାଇନ୍ ଫ୍ରଡ଼୍ ହେଉଛି। ସେଥିପାଇଁ ଯାହା ବି ଟିକେ କରିବେ, ଆପଣ ଆଖପାଖରେ ଯିଏ ଟିକେ ଅନଲାଇନ୍ ସୋସିଆଲ ମିଡ଼ିଆ ଯୁଗରେ ଏକୁଥିବ, ତାକୁ ଟିକେ ପଚାରି କରିବେ। ରହୁଛି, ଜୟ ଜଗନ୍ନାଥ।